ଦୁଇଜଣ ବାସୁଥିଲୁ, ଯୋଉ ବାସୁଥିଲା ମୁସ୍ତୁ ବାସୁଥିଲା, ହଁ ଖାଇଥିଲୁ କେନ୍ ଆଉଥିଲୁ, ଆଜି ବସିଛୁ ଖାଇବୁ ମସଲା ଦେଇ ଭାଜିବ କାହିଁକି ଆଉ ପ୍ଲେନ୍ ଭଜା ହବ ନା ଏ ମସଲା ଦେଇ ଭାଜା କହିଲେ ହଁ ମସଲା ଭଲ ଲାଗିବ ଭଲ ଲାଗିବ ବାଛିଲେ ଭଲ ସେରେ ମାତ୍ର ଖାଇବା ଭଲ ଲାଗିବ ଦେଖାମି ଲାଇଟ୍ ଦେଖାମି ମାଛ ବାଛି ବାଛି ବୁଢ଼ା ହେଲେ ବୁଢ଼ା ହେଲି ତୁ ଅଲରେଡ଼ି ଶୁଣି ସାରି ତିନି ଜଣ ଗୋଟେ ମାଛ ବାଛି ଦେବି ଦଶ ଟଙ୍କା ନେବି ଏଇ ଗୋଟେ ପୋଳା ଗୋଟେ ପୋଳା ଦଶ କରା ନେବି କରା ନେବି ଦଶ ସବୁ ସମାନ ହଜେଇ ଦେବ ଆଗ ସେମ୍ ବାଛି ମୁଁ କାଇଁ ସେମ୍ ବାଛି କାମ ନାହିଁ ମାଲସ ହେଲା ଆଜ୍ଞା ତାପରେ ଦାମ କ'ଣ ଗାଧୋଇ କିଏ ମାଛ ଆଗ ହଳଦୀ ଲଗା ହେଲା ଆଜ୍ଞା ହଳଦୀ ଲଗା ହେବ ହଳଦୀ କେମିତି କ'ଣ ଡାହାଟରେ ହଳଦୀ ଗାଧୋଇ ପାଇଁ ସେଟା ହଳଦୀ ଲାଗିବ ଉଲଟା ଇଏ ବୋଧେ ତାମିଲନାଡ଼ୁର କ'ଣ ଏଇଟା ଏମିତି ପୋଳା ଖାଇବ ଦାସ ପୋଳା ବା ନା ଏଠି ଲାଇଟ୍ କେମିତି ଜଳିବ ଜାଣିନି ଲାଇଟ୍ କ'ଣ ଆସୁନି ଖାଇଦେବି କଣ୍ଟା ଉଠ ମୁସ୍ତା ଭାଇ କରୁଛନ୍ତି ମୁସ୍ତା ଭାଇ ଫୋନ କରୁଛନ୍ତି ଫୋନ ଉଠାଅ ଆଠ ତମ ମନେ ପଡ଼ିଲି କଣ୍ଟା